हाय ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ମୁଁ ବର୍ତ୍ତମାନ ମୋ ବାପ ଘରେ ଅଛି। ବର୍ତ୍ତମାନ ପାଇଁ ତ ମୋ ଝିଅ ଶୋଇ ପଡ଼ିଲାଣି। ମୁଁ ସବୁ ଲୁଗାପଟା ଭାଙ୍ଗି ନେଉଛି। ଆମ ଘରେ ଆଜି ଗୋଟେ ଛୋଟ ଭୋଜି ହେଉଛି, କାହିଁକିନା ସାନ ଭାଉଜଙ୍କ ଘରୁ ତାଙ୍କ ବାପ ଘର ଲୋକ ଆସୁଛନ୍ତି ପିଠା ନେଇକି, ଯାହାକି ତାଙ୍କର ଆଜି ପିଠା ଖିଆ। ବର୍ତ୍ତମାନ ତ ଲୁଗାପଟା ଭଙ୍ଗାଭଙ୍ଗି ସରିଲାଣି, ଝିଅ ବି ଶୋଇ ପଡ଼ିଲାଣି। ଚାଲନ୍ତୁ ଦେଖିବା ସେପଟେ କ'ଣ ସବୁ ହେଉଛି। ଦେଖନ୍ତୁ ମୋ ଝିଅ ଶୋଇ ପଡ଼ିଛି। ଏଠି ଦେଖନ୍ତୁ ଭାଉଜ ମାଛ ମୁଣ୍ଡ ସବୁ ବାଛୁଛନ୍ତି, ଯାହାକି ଡାଲମାରେ ପଡ଼ିକି ମାଛ ମୁଣ୍ଡ ଡାଲମା ହେବ। ତ ଚାଲନ୍ତୁ ଦେଖିବା ଏପଟେ କ'ଣ ହେଉଛି। ଏପଟେ ମୋ ସାନ ଭଉଣୀ ଆଉ ଜଣେ ଦିଦି ସାଲାଡ଼ ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଉ ଏଠି ଦେଖନ୍ତୁ ଆମ ଶଶୀ ଖଟା ପାଇଁ ପ୍ରିପାରେସନ୍ କରୁଛି। ଏପଟେ ମାମୁଁ ଆଉ ସନ୍ତୁ ଭାଇ ରୋଷେଇ ପାଇଁ ପ୍ରିପାରେସନ୍ କରୁଛନ୍ତି। ଚାଲନ୍ତୁ ସେପଟେ କ'ଣ ହେଉଛି ଦେଖିବା। ଦେଖନ୍ତୁ ଏପଟେ ଭାଉଜଙ୍କ ଘରୁ ଆସିଛନ୍ତି ପିଠା ନେଇ, ତାଙ୍କୁ ଖୁଆଇବା ଷ୍ଟାର୍ଟ କରିସାରିଲେଣି। ତାଙ୍କ ଘର ଲୋକମାନେ ସବୁ ଭାଉଜଙ୍କୁ ପିଠା ଖୁଆଉଛନ୍ତି। ତ ରହିଲି ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ଭିଡ଼ିଓ କେମିତି ଲାଗିଲା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନ୍ୟୁ